ଯଦି ଘରେ ଏତେ ସ୍ୱାଦିଷ୍ଟ ଆଉ ସହଜ ଉପାୟରେ ଆମେ ରସଗୋଲା ବନେଇ ପାରିବା, ତାହେଲେ ବାହାରୁ ଆଣି କାହିଁ ଖାଇବା ଯେ? ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କ୍ଷୀରକୁ ଗରମ କରିକି ତାକୁ ଭଲ ଭାବରେ ଫୁଟେଇ ନେବେ। ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆଡ଼୍ କରିନେବେ ଭିନେଗାର। ଆପଣ ଲେମ୍ବୁ ରସ ମଧ୍ୟ ଆଡ଼୍ କରିପାରିବେ। ଆମ କ୍ଷୀର ଛିଣ୍ଡିକି ଏବେ ଛେନାରେ କନଭର୍ଟ ହେଇଗଲା। ତାକୁ ଭଲ ଭାବରେ 2ରୁ 3 ଥର ୱାଶ୍ କରିସାରିଲା ପରେ ତାକୁ ଗୋଟେ କଟନ୍ କପଡ଼ାରେ ଦେଇକି ତାର ସବୁ ଏକ୍ସଟ୍ରା ପାଣିକୁ ଚୁପୁଡ଼ିକି ବାହାର କରିନେବେ ଆଉ ଅଧଘଣ୍ଟା ପାଇଁ ତାକୁ ସେଟ୍ ହେବାକୁ ଛାଡ଼ିଦେବେ। ଅଧଘଣ୍ଟା ପରେ ଦେଖନ୍ତୁ, ଆମର ଛେନା ପୁରା ସେଟ୍ ହେଇଗଲାଣି। ତାକୁ ଭଲ ଭାବରେ 5ରୁ 10 ମିନିଟ୍ ଦଳି ନେବେ। ଦଳି ନେଲା ପରେ ସେଥିରେ ଛୋଟ ଛୋଟ ବଲ୍ସ ବନେଇ ନେବେ। ବେଶୀ ବଡ଼ ବନେଇବେନି, ନହେଲେ ଫୁଟବଲ୍ ବନିଯିବ ଯେ। ଏବେ ଶିରା ପାଇଁ ମୁଁ ଗୋଟେ କପ୍ ପାଣି, କିଛି ଚିନି ଆଉ କିଛି ଇଲେଇଚି ନେଇଛି। ଶିରା ରେଡ଼ି ହେଇଗଲା ପରେ ବଲ୍ସ ଗୁଡ଼ିକୁ ସେଥିରେ ଛାଡ଼ିଦେବା। ସେମାନେ ତାଙ୍କ ହିସାବରେ ସୁଇମିଂ କରିବେ। ସେମାନେ ସୁଇମିଂ କରିସାରିଲା ପରେ ରେଡ଼ି ହେଇଗଲା ଆମର ସ୍ୱାଦିଷ୍ଟ ରସଗୋଲା।